କରିଦିନ ହେଲାଣି ଜେରା ହେଉଛି, ତାକୁ ଯେଉଁ ଜେରା କଲେ ପୋଲିସ ବାଲାଙ୍କ ପାଖରେ ସିଏ DFO କହୁଛି ମୋର କିଛି ବୋଉ ଆମ ବୋଉ ସହିତ ତାର ସମ୍ପର୍କ ନାହିଁ କି ସିଏ ସଂସ୍ଥାରେ କିଛି ନାହିଁ, ତେଣୁ ଯଦି ସମ୍ପୃକ୍ତ ନାହିଁ ସେ ବୋଉ କି ସେ DFO ସେମାନେ ପାଖରେ ଏଠି 150 କିଲୋମିଟର ବିଶାଖାପାଟଣା ଡାକ୍ତରଖାନା କ'ଣ ପାଇଁ ନ ନେଲେ, କାହିଁକି ତାଙ୍କୁ ବରହମପୁର ହେଲା, କେଉଁ ଡାକ୍ତର କାଟିଲା, କିଏ ରେଫର କଲା, କଟକକୁ କ'ଣ ପାଇଁ କରାଗଲା, ଏବଂ DFO କାହିଁକି ଆଜି ପର୍ଯ୍ୟନ୍ତ ରହିଥିଲେ ଅଫିସକୁ ଆସୁନଥିଲେ, ତେଣୁ ଆମର ସନ୍ଦେହ ମୂଳରୁ ମୁଁ ଦରକାର FIR ଦେଇଛି ମୋ ବୋଉ ସେ ରୋଷେଇଆ DFO ତାଙ୍କର ମୋବାଇଲ ସ୍ୱିଚ୍ କରାହୋଇନି, ତାଙ୍କୁ ଲାଇଟ୍ ଡିଟେକ୍ସନ୍ କରାଯାଇନି, ଆଉ ଘର ଠିକ୍ ହିସାବରେ ପୋଲିସ ଇନଭେଷ୍ଟିଗେସନ୍ କରୁନି, ତେଣୁ ଆମେ ଆଇନର ବାଧ୍ୟ ହୋଇକି ଆଶ୍ରୟ ନେମୁ। ଇଏ ଯାହା ଜଣାପଡ଼ିଲା ଘଟଣା, ପୋଲିସ ଗୋଟେ କଥା କହୁଛି, କ୍ରାଇମବ୍ରାଞ୍ଚ ଗୋଟେ କଥା କହୁଛି, କ୍ରାଇମବ୍ରାଞ୍ଚ DSP ଯେଉଁ ଇନକ୍ୱାରି କଲେ ସେଇ ଘର ଘଟଣା ଘଟିଛି, କିନ୍ତୁ ସେ କେମିତି ଜାଣିଲେ ସେଇ ଘର ଘଟଣା ଘଟିଛି ବୋଲି? ତଦନ୍ତ ନିଶ୍ଚିତ ବାଟମଣା ହେଉଛି। ପୋଲିସବାଲା କହିଲେ ହେଉନାହିଁ, ସାମ୍ବାଦିକ ଆଉ ସବୁ ଲୋକ ଯାଇଥିଲେ, ମୁଁ ଦେଖିଲେ ଘର ସେଠି କିଛି ହେଇନାହିଁ, ତେଣୁ ସେ କ୍ରାଇମବ୍ରାଞ୍ଚ କେମିତି କ୍ରାଇମବ୍ରାଞ୍ଚ ବାଟମଣା କରୁଛି, ମୁଁ ଉପରସ୍ଥ ମୁଖ୍ୟମନ୍ତ୍ରୀକୁ ଦେଇଛି, ମୋତେ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ DGଙ୍କୁ ବି ଦେଖା କରିଛି, DG ବି ମୋତେ କହିଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା ଆଇନ କ'ଣ କରୁଛି। ଆଉ ହଁ, ଚାବିକାଠି ଘଟଣା ଘଟୁଛି, 13-12 ତାରିଖ ଦିନ ଘଟଣା ଘଟିଲା, ଆମେ ଏଠି 13 ତାରିଖ ଦିନ ପୁଅକୁ ପୋଷ୍ଟପୋନ୍ କରି ଘରୁ ଆସିଲା ପରେ ISC ଯେତେବେଳେ ପଚାରିଲୁ କହିଲେ ତାଙ୍କ ପାଖରେ ଚାବିକାଠି ଅଛି, ତା ପରଦିନ ସେ ଚାବିକାଠି ନେଲେ, ସେଠାର ମାଜିଷ୍ଟ୍ରେଟ ସିଲ୍ ନାହିଁ, ଖାଲି ଗୋଟେ ଲଫାପା ଭିତରେ ପହଞ୍ଚ କରିକି ଦିଆହେଇଥିଲା। ଆମେ ଯେଉଁ 17 ତାରିଖ ଗନୁ ପାରଳାଖେମୁଣ୍ଡି ଅଫିସରୁ ସାଇଣ୍ଟିଫିକ୍ ଦଳ ଆସିଥିଲେ, ସେଇ ଫରେଷ୍ଟ ଡିପାର୍ଟମେଣ୍ଟରୁ ISC ଚାବିକାଠି ଆଣି ଖୋଲିଲେ, ଦୀର୍ଘ 12-13-14-15-16-17 ଦିନ ପରେ ଚାବିକାଠି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିକି ଖୋଲାଗଲା। ଏଠାରେ କ'ଣ ଜଣାପଡ଼ୁଛି? ଏଠି ତ ମୋତେ ଆଇନ ଜଣାପଡ଼ୁଛି ଜଳ ଜଳ ହେଇକି, ସେ ଘର ପ୍ରମାଣ ସବୁ ନଷ୍ଟ କରିଦିଆହେଇଛି, ସେଠାରେ ବି ସେ ISC ସମ୍ପୃକ୍ତ ଅଛି, ମୋର ଦୃଢ଼ ଆଶା ପୋଲିସ ଉପରେ, ସେଇ ISC ଉପରେ ମୋର ଦୃଢ଼ ଅବିଶ୍ୱାସ ଆସିଲାଣି, ତେଣୁ ଆମେ ଆଇନ ଆଶ୍ରୟ ନେମୁ, ମୁଖ୍ୟମନ୍ତ୍ରୀକୁ ଆମେ ଜଣାଇଛୁ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ସିଏ କରୁଛନ୍ତି? ପୋଲିସ କହୁଛି ହେଇନାହିଁ, ସେଠି ହେଇନାହିଁ, ଆଉ କ୍ରାଇମବ୍ରାଞ୍ଚ କହୁଛି ହେଇଛି, କ୍ରାଇମବ୍ରାଞ୍ଚ DSP ଯେଉଁ ଆଜି ରିପୋର୍ଟ ଦେଲେ ମୋତେ ଏଇଟା ବହୁତ ବାଧୁଛି, କିନ୍ତୁ ଆକ୍ଚୁଆଲି ଚାବିକାଠି ତ ସେମାନଙ୍କ ପାଖରେ ଥିଲା, କ'ଣ ତଦନ୍ତ ଠିକ୍ ହିସାବରେ ହେଉନାହିଁ, ଆଉ ମୁଁ DGଙ୍କୁ ଦେଖା କରିଛି, DG ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଇନ ନିଶ୍ଚିତ ନ୍ୟାୟ ମିଳିବ। ବିଳମ୍ବ ହେଉଛି, ଆପଣ ଭାବୁଛନ୍ତି DFOଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ନିଶ୍ଚିତ? ଆଜିକି 10 ଦିନ ହେଲା DFO ନାହିଁ, ତେଣୁ ତାକୁ ସିଏ ଯଦି ସମ୍ପୃକ୍ତ ନୁହେଁ, ସେ କ'ଣ ପାଇଁ ଅଫିସ ନ ଆସିକି ବା ମିଡ଼ିଆ ଆଗରେ କି ପୋଲିସ ଆଗରେ ବୟାନ ଦେଉନଥିଲା, କ'ଣ ପାଇଁ ସେ ରହୁଥିଲା ଘରେ? ତେଣୁ ପୁରା ସମ୍ପୃକ୍ତ ମୋ ବୋଉ ରୁଷେଆ ଆଉ ସେ DFO ତାଙ୍କ 3 ଜଣଙ୍କ ନାଁରେ ମୁଁ ହାଇକୋର୍ଟର ମକଦ୍ଦମା କରିମି, ଇଏ ମାନେ କ'ଣ କରୁଛନ୍ତି ମୁଁ ଦେଖୁଛି। ହଁ, ଭରସା ତ ଅଛି, ଦେଖୁଛି କ'ଣ ହେଉଛି, ଏଇ କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କଲା, ସେଇଠି ଟିକେ ଭରସା ମୋର ଇଏ ଅଛି, ତଥାପି ମୁଖ୍ୟମନ୍ତ୍ରୀ ଆଉ ଆମର DGP କହିଛନ୍ତି, ଆଶା ଦେଇଛନ୍ତି। ସରକାରୀ କର୍ମଚାରୀ ଥିଲେ, ସରକାରଙ୍କର କେତେ ଉଦାସୀନତା ରହିବା? ସରକାରଙ୍କର ଉଦାସୀନ ସେଇ DFO ଗୋଟେ, ଆପଣ ଜାଣିଥିବେ ସରକାର ଜଣେ ଚାକିରି କରିଛି, ତା'ର ପୁଅ ମରିଗଲା କି ଆକ୍ସିଡେଣ୍ଟ ହେଲା, ତା ଘର ବାପକୁ କର୍ତ୍ତବ୍ୟ ନାହିଁ ଡିପାର୍ଟମେଣ୍ଟର କିମ୍ବା ଓଡ଼ିଶା ସରକାରର ନାହିଁ, ମାନବିକତା ନାହିଁ, ସେମାନେ ମୋତେ ଆଜି ପର୍ଯ୍ୟନ୍ତ 21 ଦିନ ହେଲା ତାଙ୍କ ଡିପାର୍ଟମେଣ୍ଟରୁ କୌଣସି ଟିକେ କଲ୍ ଆସିଲାନି, ଆମେ ତ ବାହାରୁ ଖବର ପାଇନୁ, ସାମ୍ବାଦିକମାନଙ୍କୁ ଦେନୁ, ସେମାନେ ଡେଲି ନ୍ୟୁଜ୍ କାଢ଼ୁଛନ୍ତି, ତାଙ୍କ PCC ବାବୁଙ୍କୁ କହିଲି, DGଙ୍କୁ କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦିଆହେଇଛି, ଦୀର୍ଘ 11 ଦିନ ହେଲାଣି ଆମକୁ ଟିକେ ଖବର ନାହିଁ, ତେଣୁ ଏଇଠି କ'ଣ ଆମେ ଡାଉଟ୍ କରିବୁ ଏଠି? ଦେଖନ୍ତୁ, ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ଆସି, କ'ଣ କେଉଁ ଅଧିକାରୀ ମାନେ ତଦନ୍ତ କଲେ ଏହାର ନ୍ୟାୟ ଆସିବ ବୋଲି ଭାବୁଛନ୍ତି ଆପଣ? ଆମେ ତ କହିଥିଲୁ DGଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ, ସେ ତ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ, କ୍ରାଇମବ୍ରାଞ୍ଚର ତ ଏହା ଘଟଣା, ଦେଖିବା କ'ଣ ହେଉଛି, ଆଉ ଏହା ପରେ ଆମେ ଅପେକ୍ଷା କରିବା, ଆମର ଇଏ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଆସୁ ଏମାନେ କ'ଣ ରିପେୟାର କରୁଛନ୍ତି କରନ୍ତୁ, ତାପରେ ଆମେ ଆଇନର ଆଶ୍ରୟ ନେବୁ ଆଉ।